ଗାଡ଼ି ବାହାରିଲା କଣ କିଣିବ ଏଇଠୁ ଜର ଅଛି ପିଲା ମାମାର ଆମ ବରହମପୁର କେତେ ଦିନ ପରେ ନା ମଟନ୍ ସନ୍ଧ୍ୟାନ କୁଆଡ଼େ ଯାର ଖାଇବାକୁ ଅପେକ୍ଷା କରୁନଥିବେ ଆଜି ପିଢ଼ା ବନ୍ଦ ପିଢ଼ା ହେଇଥାନ୍ତା ନହେଲେ ଆରେ ଆଉ ଗୋଟେ ଯେଉଁ ଚକୁଳି ମଟନ୍ କରୁଥିଲା କ'ଣ ହୋଟେଲ ନାଁଟା ସନ୍ଧ୍ୟାବେଳେ ମଟନ୍ ଇଡଲି ଆଉ ଇଡଲି ମଟନ୍ ନା କ'ଣ ସେଠିକି ଖାଇନି ସେଇଠି ଯାଇଥାନ୍ତେ ଭଲ ହେଇଥାନ୍ତା ଖାଇବା ଆସିଯାଇଛି ଆମେ କ'ଣ ମଗେଇଛୁ ରେ ମଟନ୍ ଥାଳି ମଟନ୍ ମଟନ୍ ଥାଳି ଭାତ ଥାଳି ଆଉ ଏଇଟା ହେଲା ନନଭେଜ୍ ଥାଳି ମୋର କ'ଣ କ'ଣ ଅଛି ଏଥିରେ ଏଇଟା ମାଛ ଅଣ୍ଡା କ୍ଷୀରି ଚିକେନ୍ ମିକ୍ସ ଭେଜ୍ ପନିର ପିଠା କାକରା ପିଠା ମଟନ୍ ଚାରୁ ଚିକେନ୍ ପକୋଡ଼ା ଡାଲି ଚିଲ୍ଲି ଆଉ ଚିଙ୍ଗୁଡ଼ି ଏତିକି ଆଇଟମ୍ ମୋର ଭାଇ ଆଉ ଗୋଟେ ପ୍ଲେଟ୍ ପ୍ଲେଟ୍ କୁଆଡ଼େ ଯାଉଛି ରେ ଯାଇଛନ୍ତି ଏ ଗାଡ଼ି ଧରିକି ଖରା ହେଲାରେ ଭଲ ହେଲା ଯେ ଖରାରେ ବଞ୍ଚିଛି ବର୍ଷାରେ ବଞ୍ଚିଛି ନହେଲେ ଖାସ କରି ତମ ପାଇଁ ଡାଟା ଆସି ଆଣା ହେଇଛି ବ୍ଲଗ୍ ଆଣିବାକୁ ଦେଖିକି ଲଗେଜ ବେଶୀ ଲଗେଜ ଦେବି ଧରି ପଡ଼ିବ ଧରି ସିନେ ଆଣିଆ ହଉ ଗାଡ଼ି ବାହାରିଲା ମୋର ଗାଡ଼ି ଯିବା ଚାଲ ଚଲା ଭଲ ଚଲା ନା ନାଇଁ ଭଲ ଚଲା ସ୍ଲୋରେ ଚଲା ଭଲରେ ଚଲା ମୁଁ ଆଜି ନୂଆ ଆସିଛି ତ ସ୍ଲୋ ଚଲାରେ ଭାଇ ଇଏ ଜିତୁ ଭାଇ ଆସିଛନ୍ତି ମୋତେ ନେବା ପାଇଁ ରହ ଭାଇ ଜିତୁ ଭାଇ ଆସୁଛନ୍ତି ଜିତୁ ଭାଇ ଆଉ ଲକେ ଆମର ଆସୁଛନ୍ତି ଦେଖନ୍ତୁ ହ୍ୟାଲୋ କର ରେ ହ୍ୟାଲୋ କର ରେ ଆସୁଛନ୍ତି ଏ ବ୍ୟାଗ୍ ଦେ ରେ ଭାଇ ବ୍ୟାଗ୍ ଦେ ଆରେ ଗାଡ଼ି ବ୍ୟାଗ୍ ଦେ ମୁନା ଭଲ ଅଛୁ ନା ମୁନା ଡାଟା ତୁ କାଢି ଦେ ଗାଡ଼ି ମୋର ସେଇଠି ଜିତୁ ଭାଇ ବ୍ୟାଗ୍ ଲକେ କଣ ଯା କୁଆଡ଼େ ଯିବା କି ଡାଟା କରେ ଆମେ ଆପଣ ଦେଖିପାରୁଥିବେ ଯାଉଛୁ ଲକି ଗାଡ଼ି ଚଲାଉଛି ତୋରି ପଛରେ ବସିଛି ଆଉ ମୁଁ ମଝିରେ ବସିଛି ସେମାନେ ଯାଉଛୁ କୁଆଡ଼େ ତା ସକାଳୁ ଦଉଥାଉ ତାର କ'ଣ ଆଣିଛୁ ନା ମୁଁ ଭିଡ଼ିଓ କରୁଥିଲି କାଲି ଏମିତି କରୁଥିଲି ଆଉ ଖାଲି ଆଉ କ'ଣ କିଣିବ ଏଇଠୁ ଏଲିଫେଣ୍ଟ କିଣି କ'ଣ କରିବ କାହିଁ ଏଠି କ'ଣ ଲେଖା ଅଛି ଏଠି ନେବ ଏଇଠି ରାଇଟ୍ କରିବ ଲେଖିବ କିଛି କ'ଣ ଲେଖିବ ଏଇଠି ଚାଲ କ'ଣ କିଣିବ ପିଲା କୋଉଟା
ଏଲିଫେଣ୍ଟ ଏଲିଫେଣ୍ଟ ତ ଏଲିଫେଣ୍ଟ ତ ନା କିଣିବ ଏଇଟା ତ ହଉ ଏଇଟା ଦେବେ ତ ଚାଲ ଆସ এটা দেবে না না কিছু নাই না ইয়া না ইয়া এটা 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 নেই এটা এটা নেই কম করিও তুমি কম করিও হ্যাঁ ইঞ্জেকশন দেবো ହଉ ଚାଲ ମମି ଇଞ୍ଜେକ୍ସନ୍ ଦେଇଦେବ ହେଲା ମମି ମମି ମାମା ସମସ୍ତେ ଦେଇଦେବ ମାମୁଁ ଦେଇଦେବ ହେଲା ନା ଏମିତି କାହିଁ କହୁଛି ଓହୋ ହୋ ହୋ ଆଡ଼ଭର୍ଟାଇଜ୍ଟା କହୁଛୁ ପିଲା ଜ୍ୱର ଜ୍ୱର ଚେକ୍ କରୁଛୁ ପିଲା ପିଲା ଜ୍ୱର ଅଛି କି କିଏ ହଁ ଦୁଇରେ ଗଲା ଦୁଇରେ ଗଲା क्या खाते हैं अरे पिल्ला तो किन से खेला है पिल्ला पिल्ला ओके ओके दुष्ट बताओ तू बताओ तो हिंदी कैसे खेला हाँ हिंदी कैसे खेला तो फ्रेंड को फ्रेंड बा बेबा करछु स्कूल तू तू बेबा करलु स्कूल रे हां अरे ए स्कूल तू बेबा करछु दुष्ट स्कूल बेबा करछु अरे स्कूल का बेबा करछु करनु सतरे करनु पापा मिछ कहउछंती तुम सत कहउछ अच्छा कहीं तुमर बोलो बोलो कौन खेलिया जिंगल बेल गेम खेलिया कहीं तू खेलू तो आसुची कौन आसुची केमती खेल अच्छे कहल टे एमती खेल होची कि मु जानी तो अच्छा डॉक्टर आनी डॉक्टर डॉक्टर नहीं होगी तुम ना कौन नहीं तुम ना कौन शुभम कौन शिपुन कौन कोको मु कौन ना तुम कोको कोकी लट्टी के लगो लट्टी के लगो डायनासोर गेम लगी स्कूल जाओ तो स्कूल में कौन कहते यार यार देखो यार देखो कौन स्कूल में कौन
ଭଲ ସେ କ ସ୍କୁଲ ନା କ'ଣ ମୋଟା ଆଗେ ଡାଇନୋସର ଗେମ୍ ଦେଖେ ଏଇଟା କ'ଣ ଏରା ଧରିଛୁ ତ ଏରା ଡକ୍ଟର ସେଲ୍ ଡକ୍ଟର ସେଲ୍ କିଛି ତମେ କ'ଣ ଖାଉଛ ତୁ କାହିଁ ଖାଉଛ ମୁଁ ଖାଇତେ ନାକି ଆଉ ବେଲୁନ କଚି ଫାଟି ଯାଉଛି ପିନିରୁ ଆଚ୍ଛା ତମେ କ'ଣ ଶିଖିଛ ସ୍କୁଲରେ ଟିକେ କହିଦେଲ ଓଡ଼ିଆ वा ଆଉ ମୋଟା ଆଗେ ନାକି ମୋଟା ଆଗେ ଡାଇନୋସର ଗେମ୍ ଲଗା ଡାଇନୋସର ଗେମ୍ ଲଗେଇବି କ'ଣ ପାଇଁ ଖାଲି ମୁଁ କ'ଣ ପାଇଁ ଡାଇନୋସର ଗେମ୍ ଖେଳିବ ମୋଟା ତମ କ'ଣ କ'ଣ ଡାଇନୋସର ପଡ଼ିବ ଡାଇନୋସର ଗେମ୍ ମୁଁ କୋଉଠି ନାଇଁ ଆଉ ଆସିନି କ'ଣ କହ ତମ ନା କ'ଣ କହିଦେଲ ଟି ଏସବୁ ଦାୟ କର ଦାୟ କର ଦାୟ କର ତମ ନା କ'ଣ ଟିକେ କହିଦିଅ କାଢ଼ ବେଟା ତମ ନା Sibun papa cookie. ଶୁଭମ କ'ଣ ତମ ନା Sibun ହଁ ପିନ୍ଧି ଶୁଭମ କ'ଣ ତମ ନା na Sibun SP. ଏସ୍ପି ଏସ୍ପି ଶୁଭମ ପଟ୍ଟନାୟକ ନାହିଁ ତମର Tapi apa itu segon nanti saya ke. କୋଉ କ'ଣଟା ନା Gonda. ଏସ୍ପି କ'ଣଟା ସେ କାହିଁ ଅଛି ନା ଫିଙ୍ଗି ଦେଲାଣି Saya bangga lah. ଭାଙ୍ଗିଦେଲ Mau ke jalan dan. ବାଟରେ ମାମା କହିନି କହିଲି ମାମା କହିନି କ'ଣ ଆଣିଦେବ Anu kau ini kau nanda. କେବେ ଆଣି Aji. ଆଜି ଏକା ତମ ହାଇଦ୍ରାବାଦ ଯିବନି କାହିଁକି Ya. ଏ ଗୋଡ଼ରେ କ'ଣ ଅବସ୍ଥା କଲଣି କହିଲେ Ya. ଥାଉରେ ତା କାଟିବ ରେ Naik kartu. କାଲି କିଣା ହେଇଥିଲା ଆଜି ଅବସ୍ଥା ଗୋଡ଼ ପ୍ରଭୁ ହେଇଦେଲାଣି ହାତ ଧର କ'ଣ କରିଦେଲାଣି ତୁ ତ ପିଲା ଆଜି ଆମେ କ'ଣ ଆଣି ହେଲା ଆଜି ଆମେ କ'ଣ ଆଣିବା କାଲି ପଳେଇକି ଆଉ ପଢ଼ୁଛନ୍ତି ପଳେଇବା ହେଲା ପଳେଇବା ପଢ଼ୁଛନ୍ତି ହଉ ଠିକ୍ ଅଛି କ'ଣ କଲରେ ଆମର ଆମର କାମରେ ତୁ କମାର ହଁ ମୁଁ ତମ ଘରୁ ପଳେଇବି ହଉ ଚାଲ ମୁଁ ଖୋଳି ନେଇ ପଳଉଛି ତୁ ଥା ବସ୍ତ ହେଲା ରସ୍ତୁନ ଯିବୁନି ନା ତୁ ତୁ କ'ଣ କରିବୁ ବସିକି ଏଇଠି ମା ମୁଁ ଲେସ୍ କିଣି ଦେଇଛ ମୁଁ କିଣି ଦେଇଛ ମୁଁ କିଣି ଦେଇଛ ତାରେ ହଁ धीरे धीरे आराम से भल से हमारा सुन चा पिया भाई क्या दिन ना बिस्कुट हाँ बिस्कुट खाई बिस्कुट पी बाय बाय